ଓଡ଼ିଶା ଯଦି ଗୋଟିଏ ଜାତିର ସଂକଳ୍ପ ହୁଏ, ତେବେ ସେ ଶୁଭ ସଂକଳ୍ପର ପ୍ରାରମ୍ଭିକ ରୂପାୟନ ହୋଇଥିଲା 1936 ମସିହାରେ। କିନ୍ତୁ ତା'ର ପରିପୂର୍ଣ୍ଣ ବାସ୍ତବାୟନ ତାହା କେତେ ହୋଇଛି, କେମିତି ହୋଇଛି, ଏହା ଏକ ନିରପେକ୍ଷ ତଥା ବସ୍ତୁନିଷ୍ଠ ସମୀକ୍ଷାର ଅପେକ୍ଷା ରଖେ। ଯେଉଁ ଭାଷାର ଆଧାରରେ ଓଡ଼ିଶାର ପରିକଳ୍ପନା, ଆଜି ସେ ଭାଷାର ସ୍ଥିତି ଓଡ଼ିଶାରେ କ'ଣ? ଆଜିଠୁ 88 ବର୍ଷ ତଳେ ଯେଉଁ ପରିଚୟହୀନ ମଣିଷମାନଙ୍କ ଅସହାୟ ବୋଧର ପୃଷ୍ଠଭୂମିରେ ସ୍ୱତନ୍ତ୍ର ଓଡ଼ିଶାର ନିର୍ମାଣ ହୋଇଥିଲା, ସେ ମଣିଷମାନଙ୍କ ଉତ୍ତରାଧିକାରୀର ସ୍ୱାଭିମାନ, ତା'ର ସ୍ଥିତି ଆଜି କ'ଣ? ଯେଉଁ ଜାତିର ଇତିହାସ ଅଗଣନ ବେସାଲିସ ସଂଗ୍ରାମମାନଙ୍କ ଗାଥାରେ ସମୃଦ୍ଧ, ତା'ର ବର୍ତ୍ତମାନର ସ୍ୱରୂପ କ'ଣ? ଦରିଆପାରି ବାଣିଜ୍ୟ ଯେଉଁ ପରମ୍ପରାର ବିଶେଷତ୍ୱ, ସେ ପରମ୍ପରାର ଦାୟାଦମାନଙ୍କ ଆର୍ଥିକ ସ୍ଥିତି ଆଜି କ'ଣ? ଏସବୁର ବିଶେଷ ବିଶ୍ଳେଷଣ ଲୋଡ଼ା। ସେ ବିଶ୍ଳେଷଣର ନିଷ୍କର୍ଷ ଆଧାରରେ ଏକ ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସମ୍ପନ୍ନ ଓଡ଼ିଶାର ନିର୍ମାଣ ପାଇଁ ଏକ କାର୍ଯ୍ୟଖସଡ଼ା ପ୍ରସ୍ତୁତ ହେବା ଲୋଡ଼ା। ଓଡ଼ିଶାକୁ 100 ବର୍ଷ ପୂରିବା ପୂର୍ବରୁ 2036 ମସିହା ପୂର୍ବରୁ ହେବା ଆବଶ୍ୟକତାର କାର୍ଯ୍ୟାନ୍ୱୟନ ଓଡ଼ିଶାମନସ୍କ ଛୋଟ ବଡ଼ ସମସ୍ତ ସକାରାତ୍ମକ ଶକ୍ତି ଓ ନିଷ୍ଠାପର ପ୍ରୟାସମାନଙ୍କୁ ସଂଯୋଜିତ ତଥା ସଂଗଠିତ କରି 12 ବର୍ଷର ଏ ଯାତ୍ରା ପାଇଁ ଓଡ଼ିଶାକୁ ଆଜି ଉଠିବାକୁ ହେବ। ଅତଏବ ଉଠ ଓଡ଼ିଆ। ଉଠ ଓଡ଼ିଆ ଏକ ଡାକରା, କ୍ଷମତାକୁ ଓ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଜକୁ ପ୍ରଶ୍ନ ପଚାରିବା ପାଇଁ। ଉଠ ଓଡ଼ିଆ ଏକ ମଞ୍ଚ, ମାଟିମନସ୍କ ମଣିଷମାନଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକାଠି କରିବା ପାଇଁ। ଉଠ ଓଡ଼ିଆ ଏକ ସହଯାତ୍ରା, ଓଡ଼ିଶାକୁ ଭାବିବା ପାଇଁ ଓ ମିଳିମିଶି ଓଡ଼ିଶାକୁ ବଞ୍ଚିବା ପାଇଁ। ଉଠ ଓଡ଼ିଆ ଏକ ଉଚ୍ଚାରଣ, ସାଧାରଣ ମଣିଷର କଥା କହିବା ପାଇଁ। ଉଠ ଓଡ଼ିଆ ଏକ ସାଧନ, ସାଧାରଣ ମଣିଷର ବ୍ୟଥା ନିରାକରଣ ପାଇଁ। ଉଠ ଓଡ଼ିଆ ଏକ ସଂକଳ୍ପ, ରୂପ ପାଇବାକୁ ଥିବା 100 ବର୍ଷର ଓଡ଼ିଶା ପାଇଁ। ସେହି ସଂକଳ୍ପର ଘଟ ସ୍ଥାପନ ହେଉଛି ଆସନ୍ତା ଅପ୍ରେଲ 10 ତାରିଖରେ। 10 ଅପ୍ରେଲରୁ 14 ଅପ୍ରେଲ 2024, 5 ଦିନ। ଓଡ଼ିଶାର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପ୍ରାଣପୀଠ ଶ୍ରୀକ୍ଷେତ୍ର ପୁରୀରୁ ଓଡ଼ିଶାର ସାମାଜିକ ତଥା ରାଜନୈତିକ କ୍ଷମତା କେନ୍ଦ୍ର ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ପଦଯାତ୍ରା ମାଧ୍ୟମରେ ଉଠ ଓଡ଼ିଆ ସଂକଳ୍ପ ଯାତ୍ରା। ମୋ ଓଡ଼ିଶା ମୋ ସ୍ୱାଭିମାନ ପାଇଁ କେଇ ପାଦ। 2000 ବର୍ଷ ତଳେ କଳିଙ୍ଗ ଯୁଦ୍ଧରେ ଯିଏ ଚଣ୍ଡାଶୋକ ସହ ଛାତି ପାତି ଲଢ଼ିଥିଲା, ସେ ହିଁ ଆଜି ଲଢ଼ିବ ଦଲାଲି ସହ। ନିଜ ପଥର ଛାତିରେ ଫୁଲ ଫୁଟାଇଥିବା କୋଣାର୍କକୁ ଯିଏ ନିଜ ହାତରେ ଗଢ଼ିଥିଲା, ସେ ହିଁ ଗଢ଼ିବ 100 ବର୍ଷର ଓଡ଼ିଶାକୁ। ନଇଁ ପଡ଼ିଥିବା ଏହି ବିଶ୍ୱାସକୁ ଉଠାଇ ଛିଡ଼ା କରେଇବା ପାଇଁ ଏହି ଯାତ୍ରା। ଉତ୍କଳ ଜନନୀର ପାଦ ତଳେ ସମର୍ପି ହୋଇପାରିବା ନିମିତ୍ତ ନିଜର ଯୋଗ୍ୟତାକୁ ପରଖି ନେବା ପାଇଁ ଏ ଯାତ୍ରା। ଏହା କ୍ଷମତା ହାତେଇ ନେବା ପାଇଁ କରାଯାଇଥିବା କେଉଁ ପାର୍ଟିର ରଣନୀତି ନୁହେଁ, ବରଂ ନିଜର ଅସ୍ମିତାକୁ ଭୁଲି ଦୀର୍ଘ ସମୟ ଧରି ଶୋଇପଡ଼ିଥିବା ଗୋଟିଏ ଜାତିର କଡ଼ ଲେଉଟା। ଏମିତି ଏକ କଡ଼ ଲେଉଟା ଯେଉଁଥିରେ ଚେଇଁ ଉଠିବାର ସମ୍ଭାବନା ନିହିତ ଅଛି। ସଂକଳ୍ପର ଏ ସହଯାତ୍ରାରେ ସାମିଲ ହେବାକୁ ଆପଣଙ୍କୁ ନିବେଦନ। ଉଠ ଓଡ଼ିଆ।